ଜିଲ୍ଲାପାଳଙ୍କ ସାତ ଖୁଣ ମାପ ଆଇନ ଆଳରେ ଜନସାଧାରଣଙ୍କୁ ଶୋଷଣ ଅଭିଯୋଗ ଆବେଦନ ପରେ ବି ହୋଇପାରୁନି ଜମି କିସମ ପରିବର୍ତ୍ତନ ବର୍ଷ କି ଦୁଇ ବର୍ଷ ନୁହେଁ ଦଶ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଦୌଡ଼ି ଦୌଡ଼ି ନୟାନ୍ତ ହେବା ସତ୍ତ୍ୱେ ଶୁଣୁନି ଜିଲ୍ଲା ପ୍ରଶାସନ ଜମି କିସମ ପରିବର୍ତ୍ତନ ହୋଇନଥିବାରୁ ଜମି ମାଲିକାନା ପାଇପାରୁନାହାନ୍ତି କଟକବାସୀ ଜମିକୁ ଖାସମାହାଲରୁ ସ୍ଥିତିବାନ କରିବା ପାଇଁ ତହସିଲ ଅଫିସରୁ ଉପଜିଲ୍ଲାପାଳ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ ବି ଚାନ୍ଦିନ ଚୌକ ଅଞ୍ଚଳର ପତି ତପାବନ ମହାରଣାଙ୍କର ଜମି କିସମ ପରିବର୍ତ୍ତନ ହୋଇପାରିନାହିଁ। 1949 ମସିହାରୁ ପରିବାର ସହିତ ରହୁଥିଲେ ବି ତହସିଲରେ ଆବଶ୍ୟକୀୟ ପୁରୁଣା କାଗଜପତ୍ର ନଥିବାରୁ ହୋଇପାରୁନି ଜମି କିସମ ପରିବର୍ତ୍ତନ। ବାପାଙ୍କ ଜମି ଆମେ ମ୍ୟୁଟେସନ କରି ତିନି ଭାଇଙ୍କ ନାଁରେ କଲୁ ଏବଂ ତାର ପଟ୍ଟା ଆପ୍ଲାଏ କରିବା ପାଇଁ କରିଛୁ। ପଟ୍ଟା ପାଇବା ପାଇଁ ମୁଁ ଅନେକ ବାର ଦୌଡ଼ିଛୁ ତହସିଲରୁ ସବ୍ କଲେକ୍ଟର ଅଫିସ, ସବ୍ କଲେକ୍ଟର ଅଫିସରୁ ତହସିଲ, ଏମିତି ବାରମ୍ବାର ଦୌଡ଼ୁଛି। ଆପଣ ଦେଖନ୍ତୁ 2010ରୁ ଆଜି ପର୍ଯ୍ୟନ୍ତ ପଟ୍ଟାର 1973 ମସିହାରେ ଖାସମାଲ ଆମର ପଟ୍ଟାର ମିଆଦ ଥିଲା 1973 ମସିହା ପର୍ଯ୍ୟନ୍ତ, 73 ମସିହାରେ ସରିଗଲାଣି। ବର୍ତ୍ତମାନ ଆମେ କାଗଜ ମାନେ ପଟ୍ଟାର ଆମେ ଖଜଣା ଆମେ ତହସିଲରେ ଦେଇପାରୁନୁ, କାହିଁକି ନା ଆମ ପଟ୍ଟାର ମିଆଦ ସରିଯାଇଛି। ତାପରେ ଆମ ଖାସମାଲ ରିନୁଆଲ ଯେହେତୁ କରିପାରୁନୁ ସେଥିପାଇଁ ଆମେ ଖଜଣା ଦେଇପାରୁନୁ। ବର୍ତ୍ତମାନ ଆମର ପିଲାମାନଙ୍କ ଯେହେତୁ ଦରକାର ପଡ଼ୁଛି କେତେବେଳେ ଲୋନ୍ ପାଇଁ, କେତେବେଳେ କାଷ୍ଟ ସାର୍ଟିଫିକେଟ୍ ପାଇଁ, ଆଜ୍ଞା ଗୋଟେ ଗୋଟେ ଚାରି ପିଢ଼ିର ନାଁ ସେଥିରେ ଅଛି। ବର୍ତ୍ତମାନ ଆମେ ତାପର ତା ପିଲା ଆମେ ତା ପିଲା ସିଏ ତା ପିଲା ସିଏ ବୋଲି ଆମେ ଜଣେଇବା ପାଇଁ ବହୁତ ଆଇଡେଣ୍ଟି ପ୍ରୁଫ ନେଲା ପରେ ଆମେ ଦେଖେଇ ପାରୁଛୁ ଯେ ତା ପିଲା ଆମେ। କଟକରେ 5000 ଉର୍ଦ୍ଧ୍ୱ ବ୍ୟକ୍ତି ଏପରି ସମସ୍ୟା ସାମ୍ନା କରୁଛନ୍ତି। ବାରମ୍ବାର ଅଭିଯୋଗ ପରେ ବି ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବାରୁ ଲୋକଙ୍କ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏପଟେ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ଚେତାବନୀ ଶୁଣାଇଛନ୍ତି କଟକ ଜିଲ୍ଲା କଂଗ୍ରେସ ସଭାପତି। ସେପଟେ ନିଜ ଜମି କିସମ ପରିବର୍ତ୍ତନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲାପାଳ। କଟକରେ ଯେଉଁ ବସବାସ ଯେଉଁମାନେ ବାସିନ୍ଦା ଅଛନ୍ତି ସେମାନଙ୍କର ବହୁତ ଜମି ଯେଉଁଟାକି ଲିଜ୍ ଜମି ଅଛି ତାର ସେମାନେ ଖାସମାଲ ହିସାବରେ ତାକୁ ରଖୁଛନ୍ତି। ଘରବାରି ହେଲେ ମଧ୍ୟ ସେଟା ଖାସମାଲ ହିସାବରେ ଅଛି। ସେ ଖାସମାଲ ଜମିରେ ନା ଆପଣ ଆର୍ ଓ ଆର୍ ଚେଞ୍ଜ କରିପାରିବେ, ନା ଲୋନ୍ ନେଇପାରିବେ, ନା ଭାଗ କରିପାରିବେ, କୌଣସି ଜିନିଷ ସେମାନେ କରିପାରିବେ ନାହିଁ। ଯେଉଁ ଯାଏ ତା ସ୍ଥିତିମାନଙ୍କୁ ଟ୍ରାନ୍ସଫର୍ ନ ହୋଇଛି ସେଇ ପରିସ୍ଥିତିରେ ଏମାନେ 2003ରୁ ଆପ୍ଲାଏ କରିଛନ୍ତି, ଆଜି ପର୍ଯ୍ୟନ୍ତ ହେଲା ନାହିଁ। କିନ୍ତୁ କଲେକ୍ଟର ମଧ୍ୟ 2011ରେ ଆପ୍ଲାଏ କଲେ ତାଙ୍କର ଘରବାରି ସ୍ଥିତିମାନ ହେଇଗଲା। ଆମେ ଯେହେତୁ ସରକାରୀ କର୍ମଚାରୀ, ଆପଣମାନେ ଜାଣନ୍ତି ଯେ ସବୁ ସରକାରୀ କର୍ମଚାରୀ ନିଜର ପ୍ରପର୍ଟି ଷ୍ଟେଟମେଣ୍ଟ ସରକାରଙ୍କ ପାଖରେ ଦେଇଛନ୍ତି ଏବଂ ସେ ଦେବା ପାଇଁ ମଧ୍ୟ ବାଧ୍ୟ। ସେଥିପାଇଁ ଆମେ ଯେଉଁ ଯାହା ପ୍ରପର୍ଟି ବ୍ୟକ୍ତିଗତ ଭାବରେ କିମ୍ବା ପାରିବାରିକ ଭାବରେ ଆମ ପାଖରେ ଥାଏ ଆମେ ତାର ବିବରଣୀ ସରକାରଙ୍କ ପାଖରେ ଉପସ୍ଥାପିତ କରୁଛୁ। ସେ ବିଷୟରେ ଯେହେତୁ ମୁଁ କୌଣସି ଡାଇରେକ୍ଟଲି ଶୁଣିନାହିଁ ମନ୍ତବ୍ୟ, ସେଥିପାଇଁ ତା ଉପରେ ମୁଁ ମନ୍ତବ୍ୟ ଦେଇପାରିବି। ପ୍ରଶାସନିକ ଅଧିକାରୀଙ୍କ ଜମି କିସମ ପରିବର୍ତ୍ତନ ହେଉଛି କିନ୍ତୁ ଜନସାଧାରଣଙ୍କ ସମସ୍ୟାର ସମାଧାନ ହୋଇପାରୁନି। ଜମି ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କ ମୋ ସରକାର ନୀତି ଉପରେ ପ୍ରଶ୍ନ ଉଠାଇଛନ୍ତି କଟକବାସୀ। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।